ନମସ୍କାର ବନ୍ଧୁଗଣ, ଏବେ ଏବେ ଯାହା ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବର୍ଷା। ଏମଡି ଜାରି କଲା ଚେତାବନୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓଡ଼ିଶାରେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ବା ଏମଡି ପକ୍ଷରୁ ଆଗାମୀ କିଛି ଦିନ ପାଇଁ ବର୍ଷା, ବଜ୍ରପାତ ଓ ଝଡ଼ ପବନ ନେଇ ସତର୍କ ସୂଚନା ଜାରି କରାଯାଉଛି। ଏମଡି ସୂଚନା ଅନୁଯାୟୀ, ଜୁନ୍ 8 ତାରିଖରୁ ଓଡ଼ିଶାର ଅନେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଓ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ ଅନ୍ୟାନ୍ୟ ଜିଲ୍ଲାରେ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 10 ଓ 11 ଜୁନରେ କେତେକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ ଓ କୋରାପୁଟ ଭଳି ଜିଲ୍ଲାରେ ତୀବ୍ର ବଜ୍ରପାତ ଓ ଝଡ଼ ପବନ ହେବାର ଆଶଙ୍କା ରହିଛି। ଏପଟେ ଗତ କିଛି ଦିନ ଧରି ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ବର୍ଷା ଓ କାଳବୈଶାଖୀ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିଲା। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା ବେଳେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ମାଛ ଧରାଳିଙ୍କ ପାଇଁ ମଧ୍ୟ ବଡ଼ ସତର୍କ ସୂଚନା ଜାରି ହୋଇଛି। ଉତ୍ତର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ବଢ଼ିବା ସମ୍ଭାବନା ଥିବାରୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଦର୍ଶକ ବନ୍ଧୁ, ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରୁହନ୍ତୁ, ଗଛ ତଳେ ଆଶ୍ରୟ ନ ନିଅନ୍ତୁ ଏବଂ ପାଣିପାଗ ବିଭାଗର ନୂତନ ସୂଚନା ଉପରେ ନଜର ରଖନ୍ତୁ। ଏତିକି ଥିଲା ଆଜିର ବଡ଼ ପାଗର ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।